ଏ ହେଉଛି ଏଜି ଟ୍ରାଫିକ୍ ଏବଂ ତାପରେ ରହିବ ରାଜଭବନ ଟ୍ରାଫିକ୍। ଏ ଚାରିଟି ଟ୍ରାଫିକ୍କୁ କିପରି ଭାବରେ ଅଧିକ ସୁରକ୍ଷା ଭିତରେ ରଖାଯାଇପାରିବ, ଅଧିକ ସୁରକ୍ଷାର ବଳ ଭିତରେ ରଖାଯାଇପାରିବ, ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। ତା ପାଇଁ ମଧ୍ୟ 12 ଜଣ ଆଡ଼ିସନାଲ୍ ଡିସିପି ଏବଂ ଡିସିପିଙ୍କୁ ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 12 ଜଣ ଆଡ଼ିସନାଲ୍ ଡିସିପି ଏବଂ 25 ଜଣ ଏସିପି ଏବଂ 40 ଜଣ ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ଏବଂ ଯେତେବେଳେ ରାଷ୍ଟ୍ରପତି ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ତା ପୂର୍ବରୁ ଯେଉଁ ପୋଲିସ ବ୍ୟାଣ୍ଡ ରହିଛି ସମ୍ପୂର୍ଣ୍ଣ ଭାବରେ କଣ୍ଟିନ୍ୟୁଅସ୍ଲି ଏଗୁଡ଼ିକୁ ସବୁ ସୁରକ୍ଷାକୁ ତଦାରଖ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଚାରି ଦିଗର ଯେଉଁ ଏୟାର ଯେଉଁ ଟ୍ରାଫିକ୍ର ରୁଟ୍ ସବୁ ରହିଛି ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି ଏବଂ ଟ୍ରାଫିକ୍ର ରୁଟ୍ ଗୁଡ଼ିକୁ ସିଗ୍ନାଲ୍ ହୋଇଛି ସମ୍ପୂର୍ଣ୍ଣ ଭାବରେ ଅଲଗା ଏରିଆକୁ ରୋଟେଟ୍ କରାଯାଇଛି। ଆଉ ଦେଖିପାରୁଥିବେ ଏ ହେଉଛି ଭୁବନେଶ୍ୱର ଏଜିର ଚିତ୍ର ଏବଂ ଯେତେବେଳେ ରାଷ୍ଟ୍ରପତି ଆସିବେ, ଯେତେବେଳେ ଏୟାରପୋର୍ଟର ଟ୍ରାଫିକ୍, ପରବର୍ତ୍ତୀ ସମୟରେ ଯେତେବେଳେ କ୍ୟାପିଟାଲ ହସ୍ପିଟାଲ ଟ୍ରାଫିକ୍ ଏବଂ ଏଜି ଟ୍ରାଫିକ୍ କ୍ରସ୍ କରିବେ, କୌଣସି ବି ସ୍ଥିତିରେ କୌଣସି ବି କ୍ଷେତ୍ରରେ ଟିକିଏ ବି ଯେପରି ଭାବରେ ସୁରକ୍ଷାରେ ତ୍ରୁଟି ନ ଘଟେ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପୋଲିସ ଛାଉଣି କରାଯାଇଛି ସମ୍ପୂର୍ଣ୍ଣ ଏରିଆକୁ ରହିଛି। ଏଇ ଯେଉଁ 2-2.5 କିଲୋମିଟର ରେଡିୟସ୍ ଏରିଆ ରହିଛି, ଏଠି ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣି କରାଯାଇଛି। ସାଧାରଣ ଲୋକଙ୍କୁ ଚାଲିକି ଯିବା ହେଉ କିମ୍ବା ଯେଉଁମାନେ ଟ୍ରାଫିକ୍ରେ ରହିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ପୋଲିସର ଛାଉଣି ଭିତରେ ହିଁ ରଖାଯାଇଛି। କୌଣସି ଟିକକ ଗାଡ଼ି ବି ଯିବାକୁ ଦିଆଯାଉନି ଏବଂ ଏ ହେଉଛି ସିଧା ରାସ୍ତା, ଆପଣ ଦେଖୁଥିବେ ଏଜିରୁ ପଡ଼ିଛି, ଯେଉଁଠି ଏଜିରୁ ଲାଗିଛି ଏୟାରପୋର୍ଟକୁ, ଏବଂ ଏହି ରାସ୍ତା ଦେଇ ଯେତେବେଳେ ରାଷ୍ଟ୍ରପତିଙ୍କ କାର୍କେଟ୍ ଯିବ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷାର ବଳୟ ଭିତରେ ଯିବ ଏବଂ କୌଣସି ବି ସୁରକ୍ଷା କ୍ଷେତ୍ରରେ କୌଣସି ବି ଟିକିଏ ଟିକି ସାମାନ୍ୟ ତ୍ରୁଟି ନ ଘଟେ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ମଧ୍ୟ କରାଯାଇଛି। ଏବଂ ସୁରକ୍ଷା କଥା ଯଦି କହିବା, କାଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ମଧ୍ୟ ସୂଚନା ଦେଇଥିଲେ କି ଡିସିପିଙ୍କ ନେତୃତ୍ୱରେ 12 ଜଣ ଆଡ଼ିସନାଲ୍ ଡିସିପି, 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର ଏବଂ 120 ଜଣ ଏସ୍ଆଇ ଓ ଏଏସ୍ଆଇ ରାଷ୍ଟ୍ରପତିଙ୍କ ସୁରକ୍ଷାରେ ନିୟୋଜିତ ହେବେ। ଏହା ସହ 3ଟି କ୍ୱିକ୍ ରେସ୍ପନ୍ସ ଟିମ୍, କୌଣସି ବି କ୍ଷେତ୍ରରେ ଟିକିଏ ବି କୌଣସି କ'ଣ ଦେଖାଦେଲେ ସାଙ୍ଗେ ସାଙ୍ଗେ କିପରି ଭାବରେ ସେ ବିଷୟରେ ଆକ୍ସନ୍ ନେଇହେବ, ସୁରକ୍ଷାର ଗତିବିଧି ଉପରେ ନଜର ରଖିବା ପାଇଁ 3ଟି କ୍ୱିକ୍ ରେସ୍ପନ୍ସ ଟିମ୍ ମଧ୍ୟ କରାଯାଇଛି, 2ଟି ସ୍ପେଶିଆଲ୍ ଟାକ୍ସଟାଇଲ୍ ୟୁନିଟ୍ ଏବଂ କରାଯାଇଛି ସମ୍ପୂର୍ଣ୍ଣ ସେ 3ଟି ଏ 2ଟି ସମ୍ପୂର୍ଣ୍ଣ ଭାବରେ ଖାଲି ସ୍ପେଶିଆଲ୍ ଟିମ୍ ରହିବେ, କୌଣସି କ୍ଷେତ୍ରରେ ଟିକିଏ ବି କ'ଣ ପ୍ରୋବ୍ଲେମ୍ ଦେଖାଦେଲେ ସେ ଯାଇ ନିର୍ଦ୍ଦିଷ୍ଟ ଜାଗାରେ ପହଞ୍ଚିବ ଏବଂ ତାକୁ ହ୍ୟାଣ୍ଡେଲ୍ କରିବେ। ଏବଂ ବର୍ତ୍ତମାନ ଚିତ୍ର ଯଦି ଆମେ କହିବା, ଯେ ରାଜଭବନରେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ସାମିଲ ହେବେ, ସେମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ସେମାନଙ୍କୁ ନିର୍ଦ୍ଧାରିତ ସମୟ ପୂର୍ବରୁ ରାଜଭବନ ଭିତରକୁ ଆଲାଉ କରାଯାଇଛି, ଯେଉଁ ଟିକେଟ୍ ଦିଆଯାଇଛି, ଯେଉଁ ପାସ୍ ସିଷ୍ଟମ୍ କରାଯାଇଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତନଖି, ସମ୍ପୂର୍ଣ୍ଣ ଭାବେ ପରଖି ସେମାନଙ୍କୁ ତା ଭିତରକୁ ଆଲାଉ କରାଯାଇଛି। ଇଏ ଅତୁଟ ବନ୍ଧନ ପରିବାର ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଡାକ୍ତରୀ ଛାତ୍ରଛାତ୍ରୀମାନେ ରାଷ୍ଟ୍ରପତିଙ୍କ ସହିତ କାର୍ଯ୍ୟକ୍ରମରେ ଯୋଗ ଦେବେ, ତାକୁ ମଧ୍ୟ ନଜର ରଖି ସମ୍ପୂର୍ଣ୍ଣ ଭାବରେ ସେଠି ମଧ୍ୟ ସୁରକ୍ଷା ବଳକୁ କଡ଼ାକଡ଼ି କରାଯାଇଛି। ଏ ହେଉଛି ସିଧା ମାର୍ଗ, ଦେଖିପାରୁଥିବେ କିପରି ଭାବରେ ରାଷ୍ଟ୍ରପତି ଆସି ଯେତେବେଳେ ଏୟାରପୋର୍ଟରେ ପହଞ୍ଚନ୍ତି ଏବଂ ପରେ ପରେ ଯେତେବେଳେ ଯେଉଁ 3ଟି 4ଟି ପ୍ରମୁଖ ଟ୍ରାଫିକ୍ ଗୁଡ଼ିକ ରହିବ, ଟ୍ରାଫିକ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଛାଉଣି କରାଯାଇଛି। କୌଣସି ବି କ୍ଷେତ୍ରରେ ଟ୍ରାଫିକ୍ର ଯେଉଁ ରୁଟ୍ ଗୁଡ଼ିକ ରହିଛି, 3ଟି 4ଟି ସିଗ୍ନାଲ୍ ରୁଟ୍ ରହିଛି ସବୁ, ଏବଂ ସେ ସିଗ୍ନାଲ୍ ରୁଟ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି, ଅଲଗା କିଛି ରୁଟ୍କୁ ମଧ୍ୟ ଅଲଗା ଆଡ଼େ ରୋଟେସନ୍ କରାଯାଇଛି। ଏବଂ ଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ କି କାର୍କେଟ୍ ଆସିବା ଆରମ୍ଭ କରିଛି ଏବଂ 2ରୁ 3ଟି କାର୍କେଟ୍ ଯିବା ପୂର୍ବରୁ 2-3ଟି ସ୍ପେଶିଆଲ୍ ଟିମ୍ ଯେଉଁ ରହିଛନ୍ତି ପୋଲିସର, 3ଟି ସେମାନେ ପ୍ରଥମେ ଯିବାକୁ କହିଛନ୍ତି, କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ 2ଟି ସ୍ପେଶିଆଲ୍ ଟାକ୍ସଟାଇଲ୍ ୟୁନିଟ୍ ସେମାନେ ମଧ୍ୟ ଯିବାକୁ ଆରମ୍ଭ କରିଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ କାର୍କେଟ୍ ଯିବ, ଯେତେବେଳେ ସମ୍ପୂର୍ଣ୍ଣ ରାଷ୍ଟ୍ରପତିଙ୍କ ଗାଡ଼ିରେ, ଯେତେବେଳେ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ରହିଥିବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଏୟାରପୋର୍ଟରେ ପହଞ୍ଚିଥିବେ ଏବଂ ସେମାନେ ଯେତେବେଳେ ସାଙ୍ଗରେ ଥିବେ, ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ, ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ବ୍ୟକ୍ତି ବିଶେଷମାନେ ରହିଛନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ବଳ ଭିତରେ ନିଆଯାଉଛି। ଏ ହେଉଛି ସିଧାସଳଖ ଚିତ୍ର, ଭୁବନେଶ୍ୱର ଏଜି ଛକର ଚିତ୍ର, ଦେଖିପାରୁଥିବେ କାର୍କେଟ୍ ଆସିବା ଆରମ୍ଭ କରିଛି। ପ୍ରଥମେ 2ଟି ବାଇକ୍ର କ୍ୱିକ୍ ରେସ୍ପନ୍ସ ଟିମ୍, ଯେଉଁ ବାଇକ୍ ରହିଛନ୍ତି ବାଇକର୍ସ, ସେମାନେ ଯିବା ଆରମ୍ଭ କରିଛନ୍ତି। ଟ୍ରାଫିକ୍ ପୋଲିସର ଇଏ ଟିମ୍ ରହିଛନ୍ତି, ପ୍ରଥମେ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ ଦେଖୁଛନ୍ତି ଏବଂ ଏ ହେଉଛି କାର୍କେଟ୍ର ପ୍ରଥମ ଗାଡ଼ି ଯେ 2ଟି ବାଇକ୍ ଟ୍ରାଫିକ୍ର ଯାଇଛି ଏବଂ ପରବର୍ତ୍ତୀ ସମୟରେ ତାପରେ କ୍ୱିକ୍ ରେସ୍ପନ୍ସ ଟିମ୍ର ଗୋଟେ ବୋଲେରୋ ଆସୁଛି, ଗୋଟେ ଗାଡ଼ି ଆସୁଛି, ସେ ମଧ୍ୟ ବାଇକ୍ ଯିବା ପରେ ପରେ ହିଁ ସେ ମଧ୍ୟ ସ୍ଥିତି ଦେଖୁଛି କି କୌଣସି ଛକରେ କି ବି କୌଣସି କ୍ଷେତ୍ରରେ ଟିକିଏ ବି ସାମାନ୍ୟ ଟ୍ରାଫିକ୍ କିପରି ଭାବରେ ବିଳମ୍ବ ନ ଦେଖାଯାଏ, ଟ୍ରାଫିକ୍ କ୍ଷେତ୍ରରେ କୌଣସି ଅସୁବିଧା ନ ଦେଖାଯାଏ। ଏବଂ ସିଧାସଳଖ ଏ ହେଉଛି ଚିତ୍ର, ଆପଣ ଦେଖିପାରୁଥିବେ କିପରି ଭାବରେ ଲଗାତାର ଭାବରେ ଗାଡ଼ିଗୁଡ଼ିକ ପଛକୁ ପଛ ପୁରା ସାଇଜ୍ ହେଇକି ଆସୁଛି। ଏଥିରେ ବ୍ଲୁ ବୁକ୍ର ଆଧାରରେ ଟ୍ରାଫିକ୍ ସୁରକ୍ଷାକୁ ମ୍ୟାନେଜମେଣ୍ଟ କରାଯାଇଛି, ଏହା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କାଲିଠୁ କରାଯାଇଥିଲା, ରିହର୍ସାଲ୍ ମଧ୍ୟ କରାଯାଇଥିଲା। ଯେତେବେଳେ ରଥର ପ୍ରଥମ ନାଗରିକ ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶାର ଝିଅ ଆସୁଛନ୍ତି, ତାକୁ ସ୍ୱାଗତ କରିବା ପାଇଁ ଯେଉଁମାନେ ରହିଛନ୍ତି ସାଧାରଣ ଲୋକ, ସେମାନଙ୍କର ମଧ୍ୟ ଦେଖିବାକୁ ଉତ୍ସାହ ବଢ଼ିଛି ଏବଂ ଦେଖିପାରୁଥିବେ କିପରି ଭାବରେ ସମ୍ପୂର୍ଣ୍ଣ ରେଡିୟସ୍ ଏରିଆକୁ ପୁରା ପୋଲିସ ନିଜ କବ୍ଜାକୁ ନେଇଛି। ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ପୋଲିସ ଛାଉଣି କରାଯାଇଛି ଏବଂ ରାଷ୍ଟ୍ରପତିଙ୍କୁ ନିଆଯାଉଛି। ଏ ହେଉଛି ସମ୍ପୂର୍ଣ୍ଣ ରାଷ୍ଟ୍ରପତିଙ୍କ ଯିବା କାର୍କେଟ୍ର ଗାଡ଼ିଗୁଡ଼ିକ।
राष्ट्रपति किपर भाव संपूर्ण सुरक्षा बल भितर नियाक गाड़ी गुड़िक रही संपूर्ण जतक वीआईपी मैंने रही राष्ट्रपति को स्वागत करने राज्यपाल पहुंचे मुख्यमंत्री पहुंचे एम राष्ट्रपति सहित अच्छा संपूर्ण भाव में किपर भाव में संपूर्ण सुरक्षा बल भितर निजी भुवनेश्वर एजी छक चित्र और दुईट ट्राफिक क्रस कर सारे परवर्त छक रोच राजभवन चित्र और राजभवन छक जितने राष्ट्रपति पहुंचे से संपूर्ण एरिया को संपूर्ण रेडियस एरिया को पुलिस निज कब्जा को नहीं पुलिस छाउनी कौन भी क्षेत्र टिके न दे भुवनेश्वर डीसी रही राष्ट्रपति सुरक्षापी जेड प्लस सिक्यूटर थी राज्यपाल गाड़ी राष्ट्रपति गला पछक पछ राज्यपाल गाड़ी रही संपूर्ण भाव में जो जो एरिया जाऊँगी हूँ पेट्रोलींग्र संपूर्ण चित्र आप देखिपे आंबुलांस रही जामर रही अत्याधुनिक गाड़ी गुड़िक रही राष्ट्रपति सुरक्षापी ए विशेषकर जो जो मैंने कार्केट सामिल होती जो जो अफिसर मान को रखा दक्ष अफिसर नियोजित कर एजि छक देकर राष्ट्रपति गाड़ी जा सारी राष्ट्रपति गाड़ी जापर किपर भाव में पुलिस सुरक्षा रही किपर्यंत गाड़ी गुड़िक पहुँची ना जपर्यंत राजभवन एवं एजि छक क्रस कर सारी राष्ट्रपति गाड़ी जिते राजभवन पहुँचव से संपूर्ण भाव में सुरक्षा व्यवस्था कड़ाकड़ी कर भुवनेश्वर एजि छक को क्रस कर बर्तमान राष्ट्रपति कार्केट और विशेषकर जो साधारण लोक रही देखा उत्साह रही संपूर्ण जो ट्राफिक बल को संपूर्ण भाव में निज़ हेफाजत को नहीं जाता पुलिस एवं सुरक्षा बल भितर फिर भी आपट को ये चित्र आपको देखल एजी छक बर्तमान एजी छक क्रस कर सारी राष्ट्रपति स्वतंत्र कार्केट आम सहित लगातार भाव राजभवन सम्मुख प्रदीप्त महापात्र रिपोर्टर जोड़ी रही प्रदीप्त बर्तमान एजी छक क्रस कर सारी राष्ट्रपति स्वतंत्र कार्केट